ଆଉ ଉଠିଲୁ ତାପରେ ତାପରେ କିଛି କଲିନି। ତୁ ଉଠିବା ଗଲୁ ଛାତକୁ ଯାଇ କ'ଣ କରୁଥିଲୁ? ବୁଲୁଥିଲି। ତାପରେ ଦେଖିବାକୁ କୁଆଡ଼େ ଗଲା? ଦୌଡ଼ିଗଲି। ସକାଳୁ ଉଠି ଆগে କ'ଣ କରନ୍ତି? ଶାଶୁରେ ମାନେ ଭଲ କି କହ? କୃଷ୍ଣ ବାସୁଦେବାୟ ହରେ ମାମନେ ପ୍రణୟସନାସାୟ ତୋମିଦାୟ ନମ ନମଃ। ଗୁଡ୍ ଗର୍ଲ। ସମସ୍ତଙ୍କୁ କ'ଣ କହନ୍ତି? ନମସ୍କାର। ନମସ୍କାର ନା ଗୁଡ୍ ମର୍ଣ୍ଣିଂ କହନ୍ତି? ଗୁଡ୍ ମର୍ଣ୍ଣିଂ। ହଁ। ତୁ ତ ମାଇ ପଟେ ଆଜି ଟିଫିନ୍ କ'ଣ ନେବୁ? ଆଜି ମିଠି ବରା ନେଇ ପାରିବିନି। ଆଉ କ'ଣ ନେବୁ? ବରା ଆଉ ହେଲା ସସ୍ ଇଡଲି ସାଙ୍ଗରେ। ଆରେ କଣ ବରା ସସ୍ ଆଉ ମିଠା ନେବୁ? ମିଠା ନା ମିଠା ବ୍ରାଉନ୍ ନେବିନି। ରସଗୋଲା ନେବି। ରସଗୋଲା ନେବୁ? ହଉ। ଚାମଚ ଫୁଟେଇ ଖାଇବି। ଚାମଚ ନ ଫୁଟେଇ ଖାଇବୁ? ଚାମଚ କ'ଣ ଗ୍ୟାସ୍ ଦବ ସତ୍ୟ। ତୁମ ସୁନ୍ଦରୀ ଝିଅଟା ତ ତତେ ସେଠି ଦେଖୁଛି ଟର୍ଚ୍ଚ ମାରିକି। ମୋ ସୁନ୍ଦରୀ ଝିଅ କାହିଁ କାହିଁ ମୋ ଝିଅ କାହିଁ କାହିଁ ମୋ ଝିଅ କାହିଁ ମୋ ସୁନ୍ଦରୀ ଝିଅ କାହିଁ କେଉଁଠି ଦେଖିଆ ଦେଖିଆ ସୁନ୍ଦରୀ ଝିଅ ଟିକେ ମୁଁ ଦେଖା ଦେ ଟିକେ ହଉ ନା ଦେଖା ତୁ ସାଙ୍ଗ ହେବି ନା ବାବୁଟା।